କଳାହାଣ୍ଡିରେ ଉଡ଼ିବ ଏୟାର ଷ୍ଟ୍ରିପ ସମୀକ୍ଷା କଲେ ଡିଜିସିଏର ଦୁଇ ଅଧିକାରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାଠାରେ ଉଡ଼ାଜାହାଜ ପଡ଼ିଆରୁ ରୁଟୁବି ଅନୁମତି ଆବେଦନ ପରେ ଆଜି ଡିସିଜି ନୂଆଦିଲ୍ଲୀ ପକ୍ଷରୁ ଲାଇସେନ୍ସ ଦେବା ପୂର୍ବରୁ ସମୀକ୍ଷା ପାଇଁ ଏକ ପ୍ରତିନିଧି ଦଳ ଉତ୍କେଲା ପହଞ୍ଚିଛନ୍ତି। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାର ଅଗ୍ନିଶମ ବିଭାଗ ଏଆଇଏସ୍ଏଫ୍ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାର ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରତିନିଧି ଦଳ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦେଖି ସମୀକ୍ଷା ପରେ ଲାଇସେନ୍ସ ଦେବେ। ସବୁ ଠିକ୍ଠାକ୍ ହେଲେ ଏପ୍ରିଲ 1ରୁ ଉତ୍କେଲାରୁ ବିମାନ ସେବା ଆରମ୍ଭ ହୋଇପାରେ। ସମୀକ୍ଷା ବେଳେ ସବୁ ଅଧିକାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।